ଧାନମଣ୍ଡିରେ ଧାନ ଗ୍ରହଣ କରାନଯିବା ନେଇ ପ୍ରତିବାଦ ଜୋର ଧରିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଟୋକେନ୍ ଥାଇ ମଧ୍ୟ ମଣ୍ଡିରେ ଜଣେ ମହିଳା ଚାଷୀଙ୍କ ଧାନ କ୍ରୟ କରାନଯାଉଥିବାରୁ ମହିଳା ଚାଷୀ ଜଣକ ଆଜି ମଣ୍ଡି ସାମ୍ନାରେ ଧାରଣା ବସିଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟ ପଞ୍ଚାୟତ ସମିତି ଅନ୍ତର୍ଗତ ପୋଚିଲିମା ଗ୍ରାମ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ମହିଳା ଧାନ ଚାଷୀ ମଞ୍ଜୁଲତା ମୁନି ଗତ ବୁଧବାର ଦିନ ନିଜ ଧାନ ନେଇ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଧାନମଣ୍ଡିକୁ ଯାଇଥିଲେ। ଧାନର ମାନ ପରୀକ୍ଷା କରି ଟୋକେନ୍ ମଞ୍ଜୁର କରିବା ସହ ଧାନ ଗଚ୍ଛିତ ରଖିବା ପାଇଁ ଗୋଦାମ ଗୃହର ଅଭାବ ଦର୍ଶାଇ ତାଙ୍କୁ ନିକଟସ୍ଥ ଏକ ମିଲ୍କୁ ପଠାଇଥିଲେ। ତେବେ ଉକ୍ତ ମିଲ୍ କର୍ତ୍ତୃପକ୍ଷ ଧାନ କ୍ରୟ କରିବା ପାଇଁ ରାଜି ନ ହେବା ପରେ ସେ ମଣ୍ଡି ପରିଚାଳକଙ୍କ ପରାମର୍ଶ କ୍ରମେ ଶୁକ୍ରବାର ଆଉ ଏକ ମଣ୍ଡିକୁ ନେଇଯାଇଥିଲେ। ତେବେ ସେଠାରେ ମଧ୍ୟ ମିଲ୍ ମାଲିକ ଧାନ କ୍ରୟ କରିବା ପାଇଁ ଅସ୍ୱୀକାର କରିଥିଲେ। ମିଲ୍ରୁ ମିଲ୍କୁ ଦୌଡ଼ି ନିରାଶ ହେବା ପରେ ଚାଷୀ ଜଣକ ସମ୍ପୃକ୍ତ ମଣ୍ଡି ସାମ୍ନାରେ ବୁଧବାର ଧାରଣାରେ ବସିଥିଲେ। ଧାନ ମଣ୍ଡିକି ଛଡ଼ା ହେଉଥିଲା, ତାଙ୍କ ମିଲ୍ ବାଲା ବାହୁଡ଼େଇଲେ, ମିଲ୍ ଦୁଇଟା ମିଲ୍ ପଠେଇଲେ, ତାଙ୍କେ ଧାନ ବାହୁଡ଼େଇଲେ। ସେ ଯାଇଥିଲେ ମଣ୍ଡିକି, ଆଉ ତାଙ୍କେ ଧାନ ପାଇଁ ମୋତେ କହିଲେ କି ମିଲ୍ ନେବା ପାଇଁ, ଗୋଟେ ମିଲ୍ ଯାଇଥିଲି ବାହୁଡ଼ିକି ଆସିଲି, ନାଇଁ କଲେ ମନା କଲେ ହେବନି ବୋଲି, ସେଇଠୁ ଆଉ ଗୋଟେ ମଣ୍ଡିକି ପଠେଇଲେ, ଆଉ ଗୋଟେ ଧାନ ମିଲ୍ ପଠେଇଲେ ଦେବୀ, ଆଉ ସେଇଠୁ ଆସିଲି। ଆସିଲା ପରେ ଏଇଠି ପଚାରିଲେ ନାଇଁ କହୁଛନ୍ତି, ଧାନ ହେବନି ଭଲ ନାହିଁ ଏସବୁ କହୁଛନ୍ତି, ଆଉ ଧାନ ମୁକୁଆ ଧରିଛି, ଦିନ ଯାକ ଆମ ଆଇକିରି ଅଛୁ ଏଇଠି, ମନା କରୁଛନ୍ତି ହେବନି ବୋଲି। ମାନେ ତ ଏଇଠି ସେମିତି କ'ଣ ଇଏ ନାହିଁ, ସୁବିଧା କିଛି ନାହିଁ ଏଠି, ଆମେ ଟେଷ୍ଟିଂ କଲେ ବି ସେମାନେ ମାନୁନାହାନ୍ତି, ତାଙ୍କ ଇଚ୍ଛାରେ ତାଙ୍କେ ଉଠାଉଛନ୍ତି ଧାନ ମିଲ୍କୁ, ସେଇଠୁ ସେ ମିଲରୁ ରିଟର୍ନ କରୁଛନ୍ତି। ଆଉ ମାନେ ଆମେ ତ କହୁଛୁ ସେମାନଙ୍କୁ, କହିଲେ ବି ସେମାନେ ବୁଝୁନାହାନ୍ତି, ଆମେ କହୁଛୁ କି ଧାନ ଭଲ ଧାନ ମାନେ ନେଇକି ଯିବ, କହିଲେ ବି ତାଙ୍କୁ ବୁଝୁନାହାନ୍ତି, ସେଇ ପ୍ରକାର ଧାନ ଉଠାଉଛନ୍ତି। ହଁ ଏଇଠି ମାନେ ଏଠି ରଖିବା ସୁବିଧା ସେମିତି କ'ଣ ନାହିଁ, ମଣ୍ଡିରେ ରଖିବା ସୁବିଧା ନାହିଁ, ସେଥିପାଇଁ ଡାଇରେକ୍ଟ ମିଲ୍ ପଠାଇ ଦେଉଛୁ। ମାନେ ସେ ଚାଷୀକୁ କହିବା କି ଏଇଠିକି ଆଣିବେ ମାନେ ଟେଷ୍ଟିଂ କରିବା, ତାଙ୍କୁ କୁହା ହେଇଥିଲା କି ଧାନ ଖରାପ ଅଛି ତମେ ନିଅନି, କହିଲେ ବି ତାଙ୍କେ ଉଠେଇଛନ୍ତି ଧାନ, ତାଙ୍କୁ କୁହା ହେଇଥିଲା କି ଭଲ ଧାନ ନବ ନାଇଁ, ତାଙ୍କୁ ତାଙ୍କେ ନିଜେ କହିଲେ କହିଲି ନାଇଁ, ତାଙ୍କୁ କୁହା ହେଲା କି ତମେ ଭଲ ଧାନ ନେଇକି ଯିବ, ମାନେ ପରେ ବି ସେମାନେ ବୁଝୁନାହାନ୍ତି, ମାନେ ସେମାନଙ୍କୁ କ'ଣ ମାନେ ବୁଝେଇବା, ମାନେ ତାଙ୍କୁ କହିବା କି ଭଲ ଧାନ ନିଅ ବୋଲି କହିବା। ମିଲ୍ରୁ ମିଲ୍କୁ ଦୌଡ଼ି ନିରାଶ ହେବା ପରେ ଚାଷୀ ଜଣକ ସମ୍ପୃକ୍ତ ମଣ୍ଡି ସାମ୍ନାରେ ବୁଧବାର ଧାରଣାରେ ବସିଥିଲେ। ରାଜ୍ୟ ସରକାର ଚଳିତ ବର୍ଷ ମଣ୍ଡି ପରିଚାଳନା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଗତ ଡିସେମ୍ବର 29 ତାରିଖରେ ଏହାର ଉଦ୍ଘାଟନ କରିଥିଲେ। ଧାନର ଉଚିତ ମାନ ନଥିଲେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଧାନ କ୍ରୟ କରାଯାଇପାରିବ ନାହିଁ ବୋଲି ଯୋଗାଣ ଅଧିକାରୀ ପ୍ରତିକ୍ରିୟାରେ ପ୍ରକାଶ କରିବା ସହ ଧାନକୁ ସଂଗ୍ରହ କରି ଗଚ୍ଛିତ ରଖିବା ପାଇଁ ଗୋଦାମ ଗୃହର ମଧ୍ୟ ଅଭାବ ରହିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।